ସାଧାରଣତଃ ସାରୁକୁ ତରକାରୀ ବନେଇବା ପାଇଁ ନା ଆମେ ସମସ୍ତେ ଟିକେ ଡରିଥାଉ କୁଆଡ଼େ କୁଣ୍ଡେଇ ହେବ ବୋଲି। ଯେବେ ବି ଏଇ ଘରକୁ ସାରୁ ଆସିଥାଏ ନା, ତା'ର ଖଟା ହିଁ ବନିଥାଏ। କିନ୍ତୁ ଆଜି ମୁଁ ଏହି ସାରୁକୁ କଷା କରିବି। ଗ୍ୟାରେଣ୍ଟି ସାଥିରେ କହୁଛି, ଏହା ବିଲକୁଲ ବି କୁଣ୍ଡେଇ ହେବ ନାହିଁ। କୌଣସି ନନଭେଜ୍ ତରକାରୀଠୁ କମ୍ ଲାଗିବନି ଏହାର ଟେଷ୍ଟ। ଏବଂ ଏହି ତରକାରୀକୁ ବନେଇବା ପାଇଁ ଆପଣମାନେ ଟିପ୍ସ ଫଲୋ କରିନିଅନ୍ତୁ, ବିଲକୁଲ ବି କୁଣ୍ଡେଇବନି। ତ ମୁଁ ଏଠି ସାରୁ ତରକାରୀ ବନେଇବା ପାଇଁ ନା 250 ଗ୍ରାମର ସାରୁ ନେଇଛି। ଭଲ ଭାବରେ ପରିଷ୍କାର କି ଧୋଇ ନେଇଛି, ଯେହେତୁ ମାଟି ଅଂଶ ରହିଥାଏ। ତ ଧୋଇ ସାରିଲା ପରେ ତାକୁ ଆମେ କୁକରରେ ରଖିନେବା ସିଝେଇ ଦେବା ପାଇଁ। ଅଳ୍ପ କିଛି ପାଣି ଦେଇଦେବା, ଲୁଣ ବିଲକୁଲ ଦେବାନି, ବେଶୀ ସିଝିଯିବ। ତ ଦୁଇଟା ସିଟି ଆସିବା ଯାଏ ତାକୁ ଆମେ ସିଝେଇବା ପାଇଁ ଗ୍ୟାସ୍ରେ ରଖିନେବା। ଏପଟେ ମୁଁ ନା କିଛି ମସଲା ପାଇଁ ନେଇ ନେଇଛି ଅଳ୍ପ କିଛି ଧଣିଆ, 10-12ଟା ରସୁଣ କୁଲା ଏବଂ କିଛି ଜିରା ଏବଂ ଗୋଟେ ଟମାଟୋ ନେଇଛି। ଗୋଟେ ବଡ଼ ପିଆଜକୁ ତାକୁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ନେଇଛି। ଏହାକୁ ସବୁଯାକ ରଖିନେବା ଏବଂ ତା'ର ପେଷ୍ଟ ବନେଇ ନେବା। ଏପଟେ 5 ମିନିଟ୍ ହେଇଗଲାନି, ଆମର ଯେଉଁ ରଖିଥିଲେ ସାରୁକୁ ସିଝେଇବା ପାଇଁ ନା ଭଲ ଭାବରେ ସିଝି ଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି, ବେଶୀ ବି ଅଧିକ ସିଝି ନାହିଁ। ତ ଏଥିରେ ଆମେ ଚୋପା ବାହାର କରିନେବା। ମନେ ରଖିବେ, ଚୋପାକୁ ଯେତେବେଳେ ଆମେ ବାହାର କରିବା ନା, ହାତରେ ସୋରିଷ ତେଲ ଲଗେଇ ନେବା, ଯଦ୍ୱାରା କି କୁଣ୍ଡେଇ ହେବ ନାହିଁ। ଏବେ ସବୁଯାକ ଚୋପା ସାରୁରୁ ବାହାର କରିନେଲେ। ସାରୁ ଆମର ସାଇଜ୍ରେ ବଡ଼ ରହିଛି, ତ ତାକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିନେଲେ, ଯେମିତି ଆଳୁ ସାଇଜ୍ରେ ରହିଥାଏ ସେହିପରି ଭାବରେ। ଏବେ ତା ଦେହରେ ଅଳ୍ପ କିଛି ନା ଆମେ ମସଲାକୁ ଦେଇଦେବା। ମସଲାରେ ନେଇଛି ମୁଁ ଅଳ୍ପ କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ସାରୁ ଆମର ବେଶୀ ବି ସିଝି ନାହିଁ କି ବେଶୀ ବି ଟାଣ ରହିନାହିଁ। ଏହିପରି ଭାବରେ ସିଝେଇ ନେବେ ନା। ଏବେ ମସଲା ସବୁ ଯାକ ମୁଁ ଦେଇଥିଲି, ତାକୁ ମୁଁ ଗୋଳେଇ ନେବି। ହାତରେ ମୁଁ ଗୋଳଉଛି। ତ ହାତରେ ଯଦି ଆପଣମାନଙ୍କୁ କୁଣ୍ଡେଇବ, ତ ଚାମଚରେ ମଧ୍ୟ ଗୋଳେଇ ନେବେ। ଏବେ ଭଲ ଭାବରେ କୋଟିଂ ହେଇଗଲା, ସବୁଯାକ ମସଲା ସାରୁରେ ଲାଗିଗଲା। ତ ଆମେ ପ୍ୟାନ୍ ନେବା ଅଳ୍ପ କିଛି ତେଲ। ତେଲରେ ନେଇକି ସୋରିଷ ତେଲ, ଯେହେତୁ ସୋରିଷ ତେଲ ହିଁ ସାରୁର ହିଁ ବହୁତ ଉପକାରୀ ହୋଇଥାଏ, ତାହା ବିଲକୁଲ ବି କୁଣ୍ଡେଇ ନଥାଏ। ତ ସୋରିଷ ତେଲ ଗରମ ହେଲାଣି ନା ଆମେ ସାରୁକୁ ରଖିନେଲେ। ସାରୁକୁ ରଖିଲା ପରେ ନା ତାକୁ ବାରମ୍ବାର ଏମିତି ଓଲଟାଇ ନେବା ଭଲସେ ନା, ତାକୁ ଯେମିତି ଫ୍ରାଏ ହେଇଯାଏ, ଯେମିତି ଲାଲ କଲର୍ ଆସିଯାଏ। ତା'ର ଭିତରୁ ଲାଳି ଅଂଶ ରହିଥାଏ ନା, ତ ସେ ଲାଳ ଅଂଶ ଭଲସେ ମରିବା ପାଇଁ ନା ଭଲ ଭାବରେ ଆମେ ବାରମ୍ବାର ଏମିତି ଓଲଟାଇ ଦେବା। ଏବେ ତା'ର କଲର୍ ଚେଞ୍ଜ ହେଇଗଲାଣି ନା, ସାରୁ ଏକଦମ ଆମର ପରିଷ୍କାର ଭାବରେ ହେଇଗଲାନି। ତାକୁ ଆମେ ସାଇଡ଼୍ରେ ରଖିନେବା। କଢ଼େଇ ବସେଇକିନା ସେଥିରେ ଅଳ୍ପ କିଛି ଆମେ ସୋରିଷ ତେଲ ନେଇ ନେବା। ମସଲାରେ ମଧ୍ୟ ଆମେ ସୋରିଷ ତେଲ ୟୁଜ୍ କରୁଛେ। ତେଲରେ ନା ଜିରା କିମ୍ବା ତେଜପତ୍ର, କିଛି ଶୁଖିଲା ମସଲା ମଧ୍ୟ ଦେଇପାରିବେ। ତେଲ ଆମର ଏକଦମ ଗରମ ରହିଛି, ତ ଏଠି ପିଆଜକୁ ଆମେ ଏଡ଼୍ କରିନେବା। ପିଆଜ ଯେଉଁ କାଟିକି ରଖିଲି, ତାକୁ ଟିକେ ଦରଦରା ମୁଁ ପେଷ୍ଟ କରିନେଇଛି, ଯଦ୍ୱାରା କି ତରକାରୀ ଆମର ବହଳିଆ ରହିବ। ତ ସାରୁ ତରକାରୀରେ କୌଣସି ଆମେ ପରିବାକୁ ୟୁଜ୍ କରୁନେ, ତ ଖାଲି ସାରୁ ହିଁ ବନାଉଛେ। ସେଥିପାଇଁ ଆମେ ଏଠି ପିଆଜକୁ ବାଟିକି ନେଇଛେ। ତ ପିଆଜକୁ ବାଟିକି ନେଲେ ନା ତରକାରୀରେ ତେଲ ଅଂଶ ଟିକେ ଅଧିକ ଲାଗିଥାଏ। ମସଲା ପାଇଁ ଯେତିକି ଆମେ ତେଲ ଦେଇଥିଲେ ନା, ତାହା ମଧ୍ୟ ଏବେ ଶୁଖିଗଲାଣି। ତ ଅଳ୍ପ କିଛି ସେଥିରେ ତେଲକୁ ଆମେ ଦେଇଦେବା ଏବଂ ପିଆଜକୁ ଭଲ ଭାବରେ କଷି ନେବା। ଅଳ୍ପ କିଛି ସମୟ ପରେ ପିଆଜ ଆମର ରଙ୍ଗ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲେ ନା, ତାକୁ ମଧ୍ୟ ଦେଇଦେବା। ଅଳ୍ପ କିଛି ସମୟ ପରେ ଆମେ ଟମାଟୋ ବଟାକୁ ମଧ୍ୟ ଦେଇଦେବା। ସହିତ ଟମାଟୋକୁ ମଧ୍ୟ ଅଳ୍ପ ସମୟ ପାଇଁ କଷି ନେବା। ଯେହେତୁ ଟମାଟୋରେ ପାଣି ଅଂଶ ରହିଥାଏ, ତ ସେଇ ପାଣି ଅଂଶ ଶୁଖିଗଲେ ଆମେ ଏବେ ଅଳ୍ପ କିଛି ଦେଇଦେବା ଶୁଖିଲା ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚର ହଳଦୀ। ଏବେ ମସଲା ସବୁ କଢ଼େଇରେ ଆମର ଲାଗିଯାଉଛି, ତ ଅଳ୍ପ କିଛି ଆମେ ପାଣି ଦେଇଦେବା। ଯେହେତୁ ଶୁଖିଲା ଲଙ୍କା ଗୁଣ୍ଡ ଦେଇଛେ, ତାହା ଜଳି ନ ଯିବା ପାଇଁ ଆମେ ପାଣି କିଛି ଦେଇଦେବା। ଯେତିକି ପାଣି ଦେଲେ ତାହା ଫୁଟିବା ପାଇଁ ଆମେ ରଖିନେବା, ଯେହେତୁ କଞ୍ଚା ପାଣି ଆମେ ଦେଇଛେ। ତ ଏଥିରେ ନା ଆପଣମାନେ ଚାହିଁଲେ ଆଳୁ କିମ୍ବା ଅଲଗା କିଛି ପରିବାକୁ ଏଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ ସାରୁ କଷା କରୁଛି ନା, ତ ସେଥିପାଇଁ ମୁଁ ସାରୁ କେବଳ ହିଁ ୟୁଜ୍ କରିଛି। ତ ଏବେ ଦେଖନ୍ତୁ, ମସଲା ଆମର ଏକଦମ ଗ୍ରେଭି ଟାଇପ୍ରେ ବନିଯାଇଛି। ଉପରକୁ ଯେତିକ ଆମର ତେଲ ମଧ୍ୟ ବାହାର ଆସିଛି। ଏବେ ଅଳ୍ପ କିଛି ମୁଁ ଲୁଣ ଦେଇଦେଉଛି ଏବଂ ଅଳ୍ପ କିଛି ଗରମ ମସଲା ଦେଇଦେଉଛି। ଅଲଗା କିଛି ମସଲା ମଧ୍ୟ ଥିଲେ ଘରେ ତାକୁ ମଧ୍ୟ ଦେଇପାରିବେ। କେବଳ ମୁଁ ଏଠି ଗରମ ମସଲାରେ ଏଇ ତରକାରୀ ବନାଉଛି। ଆପଣମାନେ ଦେଖୁଥିବେ, ଉପରକୁ କେତେ ସୁନ୍ଦର ତେଲ ବାହାରି ଆସିଛି ଏବଂ ତରକାରୀର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତ ଗ୍ରେଭି ଏକଦମ ପରଫେକ୍ଟ ଭାବରେ ବନିଯାଇଛି। ଏବେ ଯେଉଁ ରଖିଥିଲେ ଆମେ ସାରୁକୁ, ତା ଦେହରେ ରଖିନେବା। ସାରୁକୁ ରଖିଲା ପରେ ମସଲା ସହିତ ସାରୁକୁ ଗୋଟେ ମିନିଟ୍ ଏପଟ ସେପଟ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ତାକୁ ଢଙ୍କୁଣି ଦେଇଦେବା, ଯଦ୍ୱାରା କି ଯେତିକି ଟାଣ ଅଂଶ ରହିଥିବ ସାରୁ, ତାହା ମଧ୍ୟ ଭଲସେ ସିଝିଯିବ ଏବଂ ମସଲା ମଧ୍ୟ ଭଲ ଭାବରେ ଲାଗିଯିବ। 1ରୁ 1.5 ମିନିଟ୍ ପରେ ଆମେ ଢଙ୍କୁଣି ଉଠାଇ ନେବା। ଦେଖନ୍ତୁ, ତା ଚାରିପାଖରେ ସବୁ ତେଲ ଯାକ କେମିତି ଫୁଟ ଆସିଛି ଏବଂ ମସଲା ତ ଏକଦମ ପରଫେକ୍ଟ ଭାବରେ ବନିଛି। ଯେପରି ଭାବରେ ନନଭେଜ୍ ତରକାରୀ ଦେଖାଯାଏ ନା, ସେହିପରି ଭାବରେ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଅଳ୍ପ କିଛି ଆମେ ପାଣି ଦେଇଦେବା, ଯେତିକି ଲାଗିବ ସେତିକି। ମସଲା ବି ଆମର ଭଲ ଭାବରେ ହେଇଯାଇଛି ଏବଂ ଯେଉଁ ସାରୁ ବି ଭଲ ଭାବରେ ଆମର ହେଇଯାଇଛି। ତ ବେଶୀ ଆମର ପାଣି ଦେବାର ନାହିଁ, ବେଶୀ ଟାଇମ୍ ମଧ୍ୟ ଫୁଟେଇବାର ନାହିଁ। ତ ଅଳ୍ପ କିଛି ସମୟ ଆମେ ଫୁଟିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତା'ର ବାସ୍ନା ମଧ୍ୟ କେତେ ସୁନ୍ଦର ଆସୁଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଥଣ୍ଡା ହେଲା ପରେ ନା ଏହାର କଲର୍ ଆହୁରି ମଧ୍ୟ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଏବେ ଥଣ୍ଡା ହେଇଯାଇଛି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖେଇ ନେଉଛି ଗୋଟେ ପ୍ଲେଟ୍ରେ। ତରକାରୀର ଟେକ୍ସଚର୍ ମଧ୍ୟ ଆପଣମାନେ ଦେଖିକି ଜାଣିପାରୁଥିବେ। ତା'ର ଟେଷ୍ଟ ମଧ୍ୟ ଭଲ ରହିଛି ଏବଂ ତା'ର ଗ୍ରେଭି ମଧ୍ୟ ଭଲ ଦେଖାଯାଉଛି। ତ ଆପଣମାନେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। ବିଲକୁଲ ବି ଡରନ୍ତୁ ନାହିଁ କୁଣ୍ଡେଇ ହେବ ବୋଲି। ତ ଘରେ ସାରୁ ଥିଲେ ନା ଏହିପରି ତ ନିଶ୍ଚୟ ଭାବେ ବନାନ୍ତୁ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆଳୁ ଯେପରି ଟେଷ୍ଟ ଲାଗିବ ନା, ସେହିପରି ଭାବରେ ଏଇ ସାରୁ ହିଁ ଲାଗିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।